ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ଧାରାବାହିକ ରାୟଗ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ବେଶ ପସନ୍ଦ ମଧ୍ୟ କରୁଥିବେ। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଦିଆ ନିଜ ବାପା ମାନେ ମିଷ୍ଟର ସାହୁଙ୍କଠୁ କାର ନେଇ ଶୀତକୁ ଖୋଜିବା ପାଇଁ ଚାଲି ଯାଇଛନ୍ତି। ସେଦିନ ଦେଖିଥିବା ବ୍ୟକ୍ତି ସତରେ ଶୀତ ଥିଲେ ନା ନିଜର ଭ୍ରମ ଥିଲା ଜାଣିବା ପାଇଁ। ଅନ୍ୟପଟରେ ଶୀତ ଦିଆର ଜୀବନ ରକ୍ଷା କରିଥିବାରୁ ଦିଆ ବଡ଼ ଘର ଜାଣି ଟଙ୍କା ପାଇବା ଆଶାରେ ଶୀତ ଦିଆଙ୍କୁ ଖୋଜିବାରେ ଲାଗିଛନ୍ତି। କାରଣ ଶୀତ ପାହାଡ଼ରୁ ଖସିବା ପରେ ନିଜର ସ୍ମରଣ ଶକ୍ତି ହରାଇ ଦେଇଥିବାରୁ ଯେଉଁ ବ୍ୟକ୍ତି ଶୀତର ଜୀବନ ରକ୍ଷା କରିଛନ୍ତି, ତାଙ୍କର ଋଣ ଶୁଝିବା ପାଇଁ ଶୀତ କାମ କରୁଛନ୍ତି, ଯାହାଦ୍ୱାରା ଶୀତ ଟଙ୍କା ଦେଇ ସେ ବ୍ୟକ୍ତିଙ୍କ ଋଣଠୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଟଙ୍କା ପାଇବା ଲୋଭରେ ସେ ଦିଆଙ୍କୁ ଖୋଜୁଛନ୍ତି, ତାଙ୍କ ଜୀବନ ସେ ବଞ୍ଚାଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଦିଆ କ'ଣ ସତରେ ଶୀତକୁ ଖୋଜି ପାଇବେ ଆଜିର ଏପିସୋଡ଼ରେ ଆଉ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ନିଜ ଭଉଣୀ ରିୟାର ସୁହାଗ ରକ୍ଷା କରିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ଆମର ଏହି ରାୟଯୋଗ ସିରିଏଲ୍ର ପ୍ରିଡ଼ିକ୍ସନ୍ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଓଡ଼ିଆ ସିରିଏଲ୍ ରିଲେଟେଡ଼ ସମସ୍ତ ଅପଡ଼େଟ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଯିବେ।